ना मो ना सागरिका रथ मु भिलाई छत्तीसगढ़ भिलाई रु आछि आउ छत्तीसगढ़ भिलाई रु आपण रहउ छन सेठि बदे हां भिलाई स्टील प्लांट रे मिस्टर को सर्विस थिला बे 2-3 वर्ष ला रिटायर्ड हे गेलेनी आमे सेठि घर कर देइछु किंतु आमे एठि भोनसर आसियार अछि सब प्रभु कर महिमा जेबे हमको आनी देबे आपण निज घरटा मोर निज बाप घर ला साक्षीपाल शाशुर पुरी दत्त तोटा शाशुर पुरी दत्त तोटा बापर साक्षीपाल साक्षीपाल को जगह रे मेन बाजार ऊपर मेन मार्केट ऊपर मेन मार्केट ऊपर ये रही गले आपण रहे भिलाई छत्तीसगढ़ रे घरदार कर छले मार घर कर छलुनी किंतु पड़े आसबू हमें आज्ञा आ प्लांट चाकरी तो हमर ट्रांसफर नै सेट रहीथुलु आ मु सकाळ संध्या रे सब बळे जगन्नाथंकर नाम धरे उसोई उठले जगन्नाथ डाके रात रे सोइलाळ को जगन्नाथ डाके ताको बिना तो हमर किछि ये ना हमें पिला दिन रो जई जगन्नाथ को ही जानिछु आउ जतेले टीवी रे आमे सब अनुभूति देखो हमर सब बड़े जय जगन्नाथ लागते मो मिस्टर को बहुत पसंद मो मिस्टर सब बड़े जय जगन्नाथ लगे देखु थे जय जगन्नाथ सब बड़े लागी था जतेले जय जगन्नाथ रे अनुभूति रे सुनु मो भाबे मो भाग्य रे केबे अछि जे आमे टिके जाई करी आमे कहबो मो केत्ते अनुभूति आ गया झियो छोटो इथला आस्थिलु 3 वर्ष रा सानो झियो एही मंदिर पाखर हजि गला संगे संगे हाथ छाड़ी गला खोजी खोजी पाइलुनि जगन्नाथ को ना डाके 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 केत्ते मुश्किल रे ताको पाइलु सानो झियो एले केड़ा बड़ होलानि कोड़ा गला छत्तीसगढ़ आओ कौन एमती गोटे अनुभूति अच्छी जोटा कि अगणित भक्त मैंने अपेक्षा कर थे मुझे पूरी से ट्रेन सुविधा नाला मो बाहर है बस रे आम आसलु रायपुर रु बस आसलु पूरी की भुवनेश्वर को जो नुआ नुआ बस चालू होता बस थे अनुगुण जो बईंडा खराब हो गला मुझे दी झी को धरिकी छोटिया छोटिया झील जोड़िए धरिकी आसूँ 5 वर्ष गोटे आनि वर्ष गोटे आज्ञा मुते कष्ट बस जो खराब है सब जेजा अन्य अन्य गाड़ी में पलैले बस 12 उठा बेलू ठीक हे खरा दिन मो पाखे सरला झील कह सरीगला पा सरी आसला कौन करी 9 10 बेलू गोटे ट्रक वाला सांगे से कंडक्टर टी बसईदेला सुर कंडक्टर ट्रक वाला मत जो नहीं आसला मुझे जगन्नाथ डाकू था मो मन आशा न था कि मुझे सुविधा घरे पहुँच बहुत डर लगुए मन मैंने झील जोड़िए मु ट्रक वाला टी जना ना शुणा ना तांगे आस जगन्नाथ डाकी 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 सहीटा मो मुझे 30-35 वर्ष बयस मोर भी डर समय हाँ केते कष्ट आसिक जग पहुँचिली साखियापाल आँची सेठ कटक आसली कटक आउ गोटे बस धरली बड़ कष्ट आ सब जगन्नाथ सुविधा डाकी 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 डाके सब सुविधा करदे गोटे दुईटा जोटा 9 सका पहुँचा कथा गोटे दुईटा आसिक साखियापाल पहुँचली से जिनसा मुझे भूली पारे नहीं मोर जगन्नाथ मु भावे बिलईर भावे मिस्टर कहते यहीटा के मिली मुझे मत कौन मौका मिले ना जिते चान्स मिले यहाँ निश्चय कह ये तो बहुत बड़ा अनुभूति मो जीवन निश्चित भाव में अजणा जगह पुणी एकुटिया लोक पुणी छोट छुआ तेणु ये सबूक देखला बेल को महाप्रभु केमी आण की घरे पहुँचे से करुणा ता व्यतीत आज किसी ना अगणित जगन्नाथ प्रेमी आपन को देखुं कौन बार्ता देवे से जगन्नाथ जी स्मरण करम जी धर से निश्चय तार सब सुविधा जगन्नाथ कर देबे जगन्नाथ के बिना किछि नै दुनिया रे सेही सब किछि जय जगन्नाथ जय जगन्नाथ टीवी देखंती आपण आज्ञा बहु सब बड़े उठु उठु स्वामी लगेबे सोइला जाय आज्ञा उठु उठु लगेबे जय जगन्नाथ सब बड़े हमर लागिथो जय जगन्नाथ हमर जे जो राजा आसीथिले एठी जो हैला सब आमे सदन पूरा टीवी पाखरो उठि नु आमे से पुरी रा लोक ना तांका पुरी प्रति बहुत दुर्बलता स्वामी करम आदित्य कुमार रथ से तांकर बहुत दुर्बलता बहुत बहुत धन्यवाद जय जगन्नाथ स्वागत करिबा आउ जने भक्त जय जगन्नाथ टीवी के स्वागत ना कहिबे कोठा ना हीरालाल गौड़ मु समलपुर भालुपाल रु आछी समलपुर ना डी कोनो हीरालाल गौड़ हीरालाल वाह हीरा थाउ न थाउ मु किंतु लाल मो पके हीरा थाउ न थाउ कोइन रु हीरा कोड़े बुलची बुलु थाउ किंतु आम महाप्रभु को मथा रे मथा मणि हीरा लागु छ आउ कोन अनुभूति बापा मां कर सब सेवा बापा मां को पाए हम हीरा एकदम एकदम बापा मां सेवा हाँ सेवा सब सेवा सब करवा द्वारा जो आम उपर प्रसन्नता अच्छी से आम मनुष्य आसिक
ଜଗନ୍ନାଥ ପ୍ରଭୁ ପ୍ରଭୁଙ୍କ ପାଖରେ ଠିଆ ହେଇଛୁ। ଆଚ୍ଛା କ'ଣ ହେଲା, 2011 ମସିହାରେ ମୋର ଅଫିସରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବା ଦ୍ୱାରା ମୋର ଅଣ୍ଟାର ହାଡ଼ ଅଣ୍ଟାରେ ହାଡ଼ ଖସିଗଲା। ତାପରେ ମୁଁ ଯାଇକି ଦେଖେଇଲି, ତାପରେ ଏମିତି ପରିସ୍ଥିତି ଆସିଲା ଯେ ମୋତେ 6 ମାସ ତକ, ଗୋଟେ ମାସ ତ ପୁରା ବେଡ଼୍ରୁ ମୁଁ ଉଠିପାରିନି, ବେଡ଼୍ରେ ରହିକି ସବୁ ଝାଡ଼ା ପରିସ୍ରା ସବୁ କରିକି ସବୁ ଇଏ କରି। ତାପରେ ଛୁଆମାନେ ବି ସବୁ ଛୋଟ ଛୋଟ ଥିଲେ, ସବୁ ମେଟ୍ରିକ ପଢ଼ୁଥିଲେ, କିଏ 7 ପଢ଼ୁଥିଲା। ଏମିତି ସେ ସମୟରେ ଏମିତି ଅସୁବିଧା ହେଇଗଲା ଯେ କୌଣସି ଭାଇ ଫାଇ କିଏ ସେ ଟାଇମ୍ରେ, ମୁଁ ଚାକିରି କରୁଥିଲି କିନ୍ତୁ ସେ ଟାଇମ୍ରେ କିଏ ସହଯୋଗ ମୋତେ କରିଲେନି। ଆହୁରି କହିଲେ ଯେ ତୁ କିଛି କରିପାରିବୁନି, ତୋ ଜୀବନ ସରିଲା, ବେକାର ହେଇଗଲା। ତାପରେ ଭଗବାନଙ୍କୁ ମୁଁ ଡାକିଲି, ପ୍ରଭୁ ମୋ ପରିବାର କେମିତି, ମୋ ଦେହ କେମିତି ଭଲ ହେବ, ମୋ ପରିବାର କେମିତି ଭଲରେ ରହିବେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ତାପରେ ପ୍ରଭୁ ସବୁ ଶୁଣିଲେ, ତାପରେ ମୋ ଗୋଡ଼ ବି ସବୁ ଠିକ୍ କଲେ, ଜଏନ୍ କଲେ। ତାପରେ ଏବେ ପ୍ରଭୁଙ୍କର, ଏବେ ମୋର ଆସିବାର ଥିଲା କିନ୍ତୁ ପ୍ରଭୁଙ୍କର ଡାକରା ହେଇନଥିଲା, ସେଥିଲାଗି ଆମେ ଆସିପାରିନଥିଲୁ। କିନ୍ତୁ ମୋ ସାଙ୍ଗ ଆଉ ମୁଁ ଆମେ ଦୁଇଟା ଫ୍ୟାମିଲି ବର୍ତ୍ତମାନ ଆସିଛୁ, 2 ଦିନ ହେଲା ଆସିକି ଏବେ ଭଗବାନଙ୍କ ଦର୍ଶନ କରିକି ବହୁତ ଖୁସି ଅନୁଭବ। ଆପଣ ଗୋଡ଼ ଏବେ କେମିତି ଅଛି ବର୍ତ୍ତମାନ? ସାର୍ ଗୋଡ଼ ଠିକ୍ ଅଛି, ତାପରେ ମୁଁ ରିଟାୟାର୍ଡ଼ ହେଇଗଲାଣି ସାର୍, ରିଟାୟାର୍ଡ଼ 1.5 ବର୍ଷ ହେଇଗଲାଣି। ପ୍ରଭୁଙ୍କ ଇଏରୁ ଗୋଡ଼ ଏକଦମ ଭଲ ହେଉଛି। ଆଉ ସେମିତି କିଛି ଗୋଡ଼ ଦ୍ୱାରା ତକଲିଫ କିଛି ମାନେ ବେଳେବେଳେ କିଛି ଜଣା କିଛି ହୁଏ ଯେ, ତାପରେ ପ୍ରଭୁଙ୍କୁ କହେ, ପ୍ରଭୁ ସେଇଟା ବି ଟିକେ ଠିକ୍ କରିଦିଅ। ମୁଁ ଆସିଲା ପରେ ମୋ ଗୋଡ଼ ବି ପେନ୍ ଥିଲା, ଆସିଲା ସମୟରେ ଆଉ କିଛି ପେନ୍ ଫେନ୍, ଏବେ ଯିବା ଆସିବାକୁ କିଛି ଅସୁବିଧା ହେଉନି ନାହିଁ। ଆଉ ମହାପ୍ରଭୁ କରନ୍ତୁ ଆଉ ସେମିତି କେବେ ନ ହଉ, କାରଣ ବହୁତ ଦିନ 6 ମାସ ପର୍ଯ୍ୟନ୍ତ ଭୋଗିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ମୁଁ କହୁଛି ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ଏଠି ଆସିକି ଦର୍ଶନ କରନ୍ତୁ, ଆଉ ସେତିକି କହିକି ହଁ ଜୟ ଜଗନ୍ନାଥ ଟି ସକାଳୁ 5 ବେଳକୁ ଲଗେଇକି ମୁଁ ଦେଖେ। ହଁ ହଁ 5 ବେଳକୁ ଯେତେବେଳେ ଟିଭି ଆରମ୍ଭ ହୁଏ ସେତେବେଳେ ଦେଖିକି ମୁଁ ପ୍ରଭୁଙ୍କୁ ଡାକେ। ତାପରେ ଦିନ ବେଳେ ଯେତେ ଟାଇମ୍ ଫୁର୍ସତ ହୁଏ ପୁରା କଣ୍ଟିନ୍ୟୁ ଦେଖେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି? ଦେବଗଡ଼ରୁ ଆସିଛି, ନାମ ସଂଯୁକ୍ତା ଦେହୁରୀ। ବହୁତ ଦିନରୁ ଆଜ୍ଞା ବାହାରୁଥିଲୁ ଆମେ, ଆଜି ଡୋରି ଲାଗିଲା ଜଗାଙ୍କ 18-19 ବର୍ଷରେ ଆଜି ପାଦ ପଡ଼ିଲା ଶ୍ରୀକ୍ଷେତ୍ରରେ, ମନ ଆନନ୍ଦ ହେଇଯାଉଛି। କେତେ ଦିନ ପରେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ? ଏଇ ମ୍ୟାରେଜ୍ ନାଇଁ କରିବା ପୂର୍ବରୁ ଆସିଥିଲି ଝିଅ ଦିନିଆ, ଏବେ ଏଇଟା ଆସିଲି ପୁଣି ଆଉ 2 ହେଇଗଲାଣି ସାର୍, ମିନିମମ୍ 17 ବର୍ଷ। 17-18 ବର୍ଷ ପରେ ଆଜି ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଛି, ନିଶ୍ଚିତ ଖୁସି ଲାଗିବ। ଏ 17-18 ବର୍ଷ ଭିତରେ ମହାପ୍ରଭୁ ଟିକେ ମନେ ପକାଉଥିଲେ? ମନେ ନିହାତି, ଆମ ଦେବଗଡ଼ରେ ରଥଯାତ୍ରା ହୁଏ, ଜଗନ୍ନାଥଙ୍କୁ ଦେଖିଲେ ମୁଁ ଆପେ ଆପେ ପୁରା ଶ୍ରୀକ୍ଷେତ୍ର କଥା ମନେ ପଡ଼ିଯାଏ, ଆଉ ବହୁତ ଲୁହ ଆସେ ଆଖିରୁ। କିନ୍ତୁ ଅର୍ଥ ଅଭାବ ଆଜ୍ଞା ଆସିପାରୁନୁ, ଆଉ ଯାହା ହେଲେ ବି 2 ଛୁଆ ମୋର ହେଲେ ଜାଁଳା ଜଗା ଭଳିଆ, ସେଥିଲାଗି ଅର୍ଥ ଅଭାବରେ ଆସି ନ ପାରୁଥିଲୁ। ଆଉ ଅର୍ଥ ଅଭାବକୁ ତ ଆଉ ସେ ତ ମହାପ୍ରଭୁଙ୍କ ଇଚ୍ଛା, ତାକୁ ତ ଆଉ କେହି କିଛି କରିପାରିବେନି, ତେଣୁ ଆଉ ତା ଉପରେ ଆଉ କାହାର ହାତ ଅଛି। ଆଚ୍ଛା ମା, ଗୋଟେ କଥା କହିବେ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସଦାବେଳେ ମନେ ପକାଉଥିଲେ? ଆମେ ଆଜ୍ଞା 4 ମାସ ହେଲା ନା ବାହାରିଥିଲୁ ଆସିବା ପାଇଁ, ହେଲେ ଆଜି ଆସୁନୁ କାଲି ଆସୁନୁ ଏଇଭଳିଆ ବହୁତ ଦୁଃଖ ହୁଏ ମନ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ତ ସବୁବେଳେ ଦେଖେ, ଆଉ ଜୋର ପୁରା କାନ୍ଦ ଲାଗେ ମୋତେ ଯେ ଠାକୁର କେବେ ଡୋରି ଲଗେଇବ, ସମସ୍ତଙ୍କୁ ଲଗଉଛ ମୋତେ ନେବନି କି, ହେଲେ ଦିନେ ଏଠୁ କାନ୍ଦିକିନା ଠାକୁର ଘରେ ଆଜ୍ଞା କାନ୍ଦୁଥିଲି, ଏଠୁ ହଠାତ୍ ଜଗନ୍ନାଥ ମୁଣ୍ଡରୁ ଫୁଲଟିଏ ଖସିଗଲା, ଏଠୁ ଭାବିଲି ଯେ ମୋତେ ସିଏ ଆଶୀର୍ବାଦ କଲେ ନେବେ ନିହାତି ଶ୍ରୀକ୍ଷେତ୍ର। ଆଉ 6 February ଯିବୁ ହିଁ ଯିବୁ କହିଲୁ ତ ଆଜି ପହଞ୍ଚିଲୁ ଆଜି ଆସି, ଆଉ ହେଲେ 3 ଠାକୁରକୁ ଦର୍ଶନ କଲି ହେଲେ ବି ମନ ବୁଝୁନି, ଆଉ ଥରେ ହେଲେ ଯାଇକିନା ମନ ଶାନ୍ତି ହେବ। ଆଉ 3 ଠାକୁରଙ୍କୁ ଦର୍ଶନ କଲା ପରେ ମନ ବୁଝିନି, ମନ ହେଉଛି ଦର୍ଶନ କରିବା ପାଇଁ ଆଉ ଥରେ ଯେଉଁ ଦର୍ଶନ କରିବେ ଦେଖିବେ ସେଇଥିରେ ମନ ପ୍ରେମ ହେଇଯିବ। ହେଲେ ଆଜ୍ଞା ମୋ 2 ପିଲା ଯେଉଁ ହେଲେ ଜାଣିଲା, ସାନ ପିଲାକୁ ଡକ୍ଟର କହିଲେ ଇଏ ଆଉ ବଞ୍ଚିବନି, ହେଲେ ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ତୁମେ ତ ମୋତେ ଦେଇଛ, ଆଉ ଯଦି ତୁମ ଇଚ୍ଛା ନେବ ହେଲେ ନିଅ। ତାପରେ ଆଜ୍ଞା ସେ ଛୁଆ ତାଙ୍କୁ ଟେକିଦେଲି, ସେ ଛୁଆ ଆଜି 2 ଆସିଛନ୍, ଆଉ ନେବି ଯେବେ ହେଲେ ବି 15 ହଉ ଯେବେ ବି ତୁମକୁ ସେ ଦୂରୀ ଲଗେଇବେ, ତାପରେ ନେବି ନିଶ୍ଚୟ ତୁମ ଧାମକୁ ବୋଲି କହିଥିଲି, ଆଉ ଆଜି ତାଙ୍କ ଧାମକୁ ଆସିବି, ବହୁତ ଖୁସି ଆଜ୍ଞା ଅନୁଭବ କରୁଛି। ଆଉ ଆପଣଙ୍କୁ ମୁଁ ଦେଖେ ଟିଭିରେ,
भद्रम भाई कि केबे जीवी तम माने तम संग में कोही पार भी एते खुशी आ अपन को देखी ना मो मन आ थय हो जाऊ जी मो पिला माने देखले हेडू कहले मां आ हाजी भद्रम भाई बेगे जाऊ सरी जीव आसी कि ना पहुंचलो आ गया जहां भी होत की कहली आ अनेक तो अनुभूति अछि कोही भी बोले संभव तो होउनी अनुभूति ए भेलिया अनुभूति दुख सुख रे छुआ दु को तो चली जी आउ प्रभु को महिमा कहसर नहीं मते तांको को देखिले सर मते काही पूरा आमर हेडे भागवत भागवत टुंगी आ गया करिजु हेडे डेली नाम करू आमे संध्या बेर भागवत पढा हुए हेडे भागवत कला बड़ा सीधा पूरा श्री क्षेत्र धाम को मोर पूरा पतित पावन बाना बाईसी पाच पूरा आखिरे पूरा दिशु थाए पूरा आउ नाम हो थाए आ गया हेडे एतकी मने पके कि ना पूरा आउ हेडे डेली भागवत पढाउ छी संध्या बेले नाम हुए आमर एडा आज्ञा आम द्वारिका लीला चली जी एडा 24 तारीख माघ पूर्णिमा दिन विसर्जन करबु आ डेली हरिनाम हुए हेडे आउ हेले मुई हेडे हरिनाम कला बळे आज्ञा जोर कांदो आसे मते दुई थोर कांदली हेले मते कुहन जे तते जग जगन्नाथ को डोरी लागबो कि आउ जीवो कि कुहन मुई बोले ये हां आउ जीबी मु जीबी तांको पाख को निश्चय जीबी बोली ना कुहे आज्ञा आज जहां भी हो कांदर दुई टिपा लुहर मते आज साकर आनी पकेले श्रीक्षेत्र धाम को आउ श्रीक्षेत्र धाम को आई दुई टिपा लुह गोड़ेबा द्वार में आज पहुंचली मते बहुत खुशी ए भरिया आज्ञा आउ एरा दुई पिला जाला जगा बढ़िया बहुत बहुत धन्यवाद जय जगन्नाथ देशवासी को कहू जी विश्वास करो ठाकुर सत्य ठाकुर अछन आउ जगन्नाथ बड़ ठाकुर आम तांको बिना आउ दुनिया रे केही नहंती सीए ही आम दुखर सुखर साहा हेबे विश्वास कर समस्त कहूजे विश्व को मंगल रखु प्रभु जय श्री जगन्नाथ जय श्री जगन्नाथ जय श्री बहुत बहुत धन्यवाद जय जगन्नाथ स्वागत करियो आउ जने भक्त जय जगन्नाथ टीवी के स्वागत ना कहिबे कोठ आछन ना मोर दीपिका दगदेव आपन को जय जगन्नाथ टीवी को मोर स्वागत आउ खोर्धा जिला तरतुआ ग्राम रु आसी अछु जिला तरतुआ दीपिका जगदेव पूरा एकदम क्षत्रिय कुल धूमकेतु खंडात गर्जात एरिया ना अच्छा हाउ कौन अनुभूति अनुभूति तो अनेक अच्छी कहले सरबनि मो देह कि समस्या ठाकुर आगे कि न मग मत सब दिखती सर प्रभु जिते बड़े भी जहाँ मागिच प्रभु जगन्नाथ पूरण कर एबे मोर गोटे अच्छी आशा प्रभु को मगुची मन भितर संपूर्ण कले मु बहुत खुशी हेबी आ कहला बेलू बाष्परुद्ध हो जाऊँ बा क्रुद्ध हो जाऊँ गोटे कथा ठाकुर आपण कथा रखिए बोली ये भरोसा अच्छी आज्ञा सर बहुत भरोसा अच्छी हाँ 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 कि कथ रखी काल भितर महाप्रभु किसी कथ शुणी जदि किसी कहीहबा कथा अच्छे आपर मोर थायरॉइड प्रॉब्लम थिला मु आगरु बहुत मेडिसिन यूज करूली किंतु एबे यूज करूना मु जेते बेले जगन्नाथ प्रभु पाख को आसे ठाकुर जो दीप जलु थाए तहार तैल मु देहर टिके लगाए से मोर देह संपूर्ण सुस्थ अच्छी बोली मु भावुछि से कहिकि मु नाही आउ एतिकि कहिकि आपण पळेले आमे पुनी कोन करिवु अच्छा हाउ जे कथा आउची जहां शरीर अदादी सुस्त होई जाई हां हां ना ना 90% 90% ताले खुशी होबा त ना काई मन दुख गुनी मु बहुत खुशी अछि से खुशी रे आज डबल अबडा खाइबे ठीक अछि जगन्नाथ जदि मते देबे मु खाइबी जगन्नाथ देबे कोन मु तो खाइबी हो डायरेक्ट सीधा जाई के महाप्रभु कह मु अबडा न खाइले आज जीवी नाही अन्न प्रसाद करी ही जीवी एबे आउ जो अच्छी 10% खंडे आज गरुड़ स्तंभ को कुंडे जहाँ मुंडिया मारदे पल हाँ समस्त परिवार को मोर दुख दुर्दशा आ रोग आरोग्य करंतु प्रभु जगन्नाथ मोर ये मनस्कामना कौन कर मु पंचायत राज डिपार्टमेंट रे सर्विस कर पूरा पंचायत राज डिपार्टमेंट अच्छा मूल जगार आउ कौन ये मैंने हाउ बहुत बहुत धन्यवाद मैंने बधाई जाओ पंचायत उन्नति करिवा गोटे प्रचेषा ये कारण आम को नोडल ऑफिसर हिसाब रे भी लोकों को किछ नहीं कि आसी छी पंचायत डिपार्टमेंट रो
ବଢିଆ କଥା ଆଉ ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମୁଁ ସବୁବେଳେ ଦେଖେ ଯେତେବେଳେ ପାଞ୍ଚଟାରେ ଉଠେ ମା ମୋର କହନ୍ତି ଦୀପା ଟିକେ ଜଗନ୍ନାଥ ଟିଭି ଲଗାଇ ଦିଅ ମୁଁ ଲଗାଇକି ଘର ଦୁଆଳେ ଓଳାଓଳି ଯେକୌଣସି କାମ କରେ ଆଉ ମୋ ମନ କାହିଁ କହୁଛି ଯେତେବେଳେ ପଞ୍ଚାୟତ ମିଟିଂ ନେଇ ଆଡ଼ୁ ସାଡ଼ୁ ସବୁ କାମ ହେଉଛି ସମସ୍ତେ ଦେଖାଡ଼ିବୁନି ବଡ଼ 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 ଟିଭି ଗୋଟେ ଲେଖା ଲଗେଇକିରି ଦେଖିଲେ ସାର୍ ସାର୍ ଟିଭି ଏବେ ଦିଆଗଲାଣି ଆଜ୍ଞା ସାର୍ ଆଜ୍ଞା ସାର୍ ଚାଲିଲାଣି ନା ଚାଲିନି ଚାଲିନି ଏବେ ଜଗନ୍ନାଥ ପରିକ୍ରମାର ରିସେଣ୍ଟ ଆମେ ଦେଖିଛୁ ଲୋକମାନଙ୍କୁ ବି ଦେଖାଇଛୁ ହଁ ଜୟ ଜଗନ୍ନାଥ ସବୁଦିନ ହିଁ ଦେଖୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ସିନା ପରିକ୍ରମା ପ୍ରକଳ୍ପ ସରିଗଲା ପରିକ୍ରମା ଭବତୀ ପରିକ୍ରମା ସିଏ କିନ୍ତୁ ଏବେ ଆମେ କ'ଣ କରୁଛୁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ମଧ୍ୟ ଆଗ ପରିକ୍ରମା କରୁଛୁ ମାନେ ଆମ କ୍ୟାମେରା ଟିମ୍ ଜୟ ଜଗନ୍ନାଥ ଟିଭି ପୁରା ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାର ଦର୍ଶନ କରୁଛି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ତାହେଲେ ଦେଖୁଛନ୍ତି ଆପଣ ସବୁଦିନ ଦେଖୁଛି ଆପଣଙ୍କୁ ବି ଦେଖୁଛୁ ଆଉ ପଦ୍ମଲୋଚନ ସାର୍ଙ୍କୁ ଦେଖୁଛୁ ଭଜମନ ଶତପଥୀ ଆପଣଙ୍କୁ ଦେଖୁଛୁ ସମସ୍ତଙ୍କୁ ଦେଖୁଛୁ ମନ ସମ୍ପୂର୍ଣ୍ଣ ପ୍ରଫୁଲ୍ଲିତ ହେଇଯାଉଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଧନ୍ୟବାଦ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ନା କହିବେ କୋଉଠୁ ଆସିଛନ୍ତି ସ୍ୱାଇଁ ସୁକାନ୍ତି ସ୍ୱାଇଁ ମାନେ ଇଏ ଏସ୍ କୋୟାର ଆସିଲେ କୋଉଠୁ ମା ଆସିଛନ୍ତି କଟକରୁ ନୂଆ ବଜାର କଟକ କୋଉ ଜାଗାରୁ ନୂଆ ବଜାର ବାବା ଇଏ ପୁରା ବୋଧେ ସାଙ୍ଗେ ସାଙ୍ଗେ ବସିଲେ ବସ୍ରେ ଓହ୍ଲେଇଲେ ସିଧା ଆସିଲେ ବସ୍ରେ ଆସିଲେ ନା ଟ୍ରେନ୍ରେ ବସ୍ ସୁବିଧା ଆଉ ନୂଆ ବଜାର ନାଇଁ ଆମ ପାଖରୁ ନୂଆ ବସ୍ ମୋ ବସ୍ଟା ଆସୁଛି ଯେତେବେଳେ ଝିଅ ଛୋଟ ଥିଲା ମାନେ ଝିଅ ଯେତେବେଳେ ଛୋଟ ଥିଲା ଥରେ ତାକୁ ଗୋଟେ କ'ଣ କାମୁଡ଼ିଦେଲା ସେ ଖେଳୁଥିଲା ଗୋଟେ କାମୁଡ଼ିଦେଲା ଦୁଇଟା ଦାନ୍ତ ବସି ରକ୍ତ ବି ବୋହିଯାଇଥିଲା ସେଠୁ ପିଲା ଆସି ମୋତେ କହିଲେ ମୁଁ ଗଲି ଦେଖିଲି ଯେତେବେଳେ ତା ପାଖାପାଖି ଗୋଟେ ସାପ ଯାଉଛି ଛୋଟ ସାପଟି କଳା ସାପଟା ଯାଉଛି ମୁଁ ଡରିଗଲି ଝିଅକୁ ଆଣିଲି ଆମର ନଥିଲେ ଘରେ ତାପରେ ଯେତେବେଳେ ଜଣେଇଲି ଆସିଲେ ମୁଁ ଯାଇ ଠାକୁର ଜଗନ୍ନାଥଙ୍କ ପାଖରେ ଗଡ଼େଇ ଦେଇକି କାନ୍ଦିଲି ଯେ ତୁମକୁ ଲାଗିଲା ଝିଅ ଘରେ ନାହାନ୍ତି ଆଉ ଆପଣ ରଖିଲେ ରଖିବେ ନହେଲେ ଯାହା କରିବେ ଏମିତି କହିକି ଠାକୁରଙ୍କ ପାଖରେ ଗଡ଼େଇ ଦେଲି ମୁଁ ନିଜେ ବି ଠାକୁରଙ୍କ ପାଖରେ ବସିକି ତାକୁ ସେଇଠି ଧରିକି ବସିଛି ଠାକୁରଙ୍କ ପାଖରେ କୋଳରେ ବସିଛି ତ ବାପା ଆସିଲେ ନେଇକି ବ୍ଲଡ଼୍ ଦେଇକି ଆସିଲେ ଡକ୍ଟର ପାଖରେ ଡକ୍ଟର ରିପୋର୍ଟ ଦେଲେ ରାତି ହେଇଯାଇଥିଲା ତିନିଟା ଚାରିଟା ବେଳେ ରିପୋର୍ଟ ଦେଲେ ତାରି ଭିତରେ ତିନିଟା ଖଣ୍ଡ ବେଳେ ଆମେ ମା ଝିଅ ଶୋଇଛୁ ହଠାତ୍ ଦୁଇ ଜଣଙ୍କୁ ନିଦ ଲାଗିଯାଇଛି ଝିଅକୁ ପୁରା ମୁଣ୍ଡରୁ ଗୋଡ଼ ଯାଏ କି ଗୋଟେ ଆଉଁସି ଦେଲେ ସେ ଚମକି ପଡ଼ିଲା ନିଦ ସାମାନ ଟିକେ ଲାଗିଯାଇଛି ଦୁଇ ଜଣଙ୍କୁ ଚମକି ପଡ଼ିଲା ମୁଁ କହିଲି କ'ଣ ଚମକି ପଡ଼ିଲୁ ନା ମୋତେ କିଏ ଆଉଁସି ଦେଲେ ଆଉ ମୁଁ କହିଲି ଠାକୁର ଜଗନ୍ନାଥ ଆଉଁସି ଦେଇଛନ୍ତି ତା'ର ବିନ୍ଧୁଥିଲା ଯେଉଁ ସେ ଜାଗାଟା ସଙ୍ଗେ ସଙ୍ଗେ ରହିଗଲା ତାପରେ ମୁଁ ପ୍ରଭୁଙ୍କୁ ଡାକିଲି ଆଉ ତାପରେ ବ୍ଲଡ଼୍ ରିପୋର୍ଟ ଆଣିଲେ କିଛି ନାହିଁ ଅସୁବିଧା ସେଇଟା ଆଉ ଛୋଟ ପିଲା କେତେ ବର୍ଷ ହୋଇଥିଲା ଛୁଆ ଚାରି ପାଞ୍ଚ ବର୍ଷ ହୋଇଥିଲା ଖେଳୁଥିଲା ଗୋଟେ କାନ୍ଥ ଭଙ୍ଗା କାନ୍ଥ ପାଖରେ ଯାଇକି ଲୁଚିଥିଲା ଲୁଚକାଳି ଖେଳୁଥିଲା ସେଇଠି କାମୁଡ଼ି ଦେଲା କ'ଣ ସେ ଦେଖିନି କିନ୍ତୁ ଦେଖିଲା ବେଳକୁ ଗୋଟେ ସାପ ଯାଉଛି ତା ପାଖାପାଖି ମୁଁ ଯାଇ ଦୌଡ଼ି ଦେଖିଲା ବେଳକୁ ଏଇ ପାଖାପାଖିରେ ଗୋଟେ ଛୋଟ ସାପ କଳା ସାପଟେ ଯାଉଛି ମୁଁ ଡରି ଯାଇଥିଲି ଆଚ୍ଛା ହଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହେଁ ମୁଁ କହିବି ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଭରସା ରଖନ୍ତୁ ଆଉ ସମସ୍ତଙ୍କର କଲ୍ୟାଣ ଆଜ୍ଞା ସବୁବେଳେ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ନା କହିବେ ଆଉ ଟିକେ ଆଗକୁ ହଁ ଦେବସ୍ମିତା ମୁଁ ରାଉରକେଲାରୁ ଆସିଛି ଆର ତିନି ମାସ ଖଣ୍ଡେ ପୂର୍ବେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ ମୋ ବାପାଙ୍କ ଅସ୍ଥି ବିସର୍ଜନ ଥିଲା କିନ୍ତୁ ଦେଖିଲା ବେଳକୁ ମୋର ଆମର ଜଣେ ଶାଶୁ ଘରେ ମରିଥିଲେ ତ ମାନେ ବର୍ଷେ ହେଇନି ବୋଲି ସେମାନେ ମୋତେ ମନା କଲେ ଯେ ଯାଆନି ତ ମୁଁ ଆସିକି ଏଇଠି ପତିତ ମୁଁ କହିଲି ବୋଉ ଆଉ ଭଉଣୀ ସାନ ଭଉଣୀ ଭିତରକୁ ପଳେଇଲେ ମୁଁ ଭାବିଲି କି ମୁଁ ପତିତ ଭବନକୁ ଦର୍ଶନ କରିବି କିନ୍ତୁ ମୁଁ ଦେଖୁଛି ଯେ ଦେଖା ହିଁ ଯାଉନାହାନ୍ତି ମୋତେ ତାପରେ ମୁଁ ଭାବିଲି କି ମୋତେ କ'ଣ ପାଇଁ ଦେଖାହଉନାହାନ୍ତି ମୁଁ ଆସିକି ଏଇ ପାଖରେ ବସିକି ଠାକୁରଙ୍କୁ ଅଧା ଘଣ୍ଟା ପ୍ରାର୍ଥନା କଲି ଠାକୁର ମୋତେ କ'ଣ ଦେଖାଦେଉନ ତାପରେ ମୁଁ ଗଲାବେଳକୁ ଏଡ଼େ ବଡ଼ ବଡ଼ ଆଖିରେ ମୁଁ ଦେଖୁଛି ଠାକୁରଙ୍କୁ ମୋ ମିଷ୍ଟରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବର୍ଷେ ତଳେ ମୋତେ ବହୁତ ଇଚ୍ଛା ଥିଲା ଆଜି ମୁଁ ତାଙ୍କୁ ନେଇକି ବି ଆସିଛି ଠାକୁରଙ୍କୁ ଆଜି ବହୁତ ଭଲ ଦର୍ଶନ ହେଲା ଦୁଇ ଥର ଦର୍ଶନ କଲି ପଶିକି ଭିତରେ
ବହୁତ ଶାନ୍ତି ଲାଗିଲା। ଯାହା ହଉ ଆପଣ ଏଇ ଜୟ ଜଗନ୍ନାଥ ଇଏରେ ଆମକୁ ମାନେ କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ଆମେ ସୁଯୋଗ ନୁହେଁ, ଇଏ ଆପଣଙ୍କର ଅଧିକାର। ଆଉ ଟିକେ ଟିକେ ଶୁଣ, ଆଜ୍ଞା ଆପଣମାନଙ୍କର ଅଧିକାର, ଏଠି ସୁଯୋଗ ନୁହେଁ। ଆପଣମାନଙ୍କ ପାଇଁ ତ ଚାରି ସମୟ ଆମର ଦିନଯାକ ଭିତରେ ଅଛି, ଆପଣ ଆସିବେ, ନିଜ ନିଜର ଅନୁଭୂତି ଆପଣ ପ୍ରକାଶ କରିପାରିବେ। ଧରି ନିଅନ୍ତୁ କେତେବେଳେ ଆରମ୍ଭ ହେଇନି, ଆମର କ୍ୟାମେରା ଟିମ୍ଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ କଥା ବି କେତେବେଳେ ସେ କହିଦେବେ କେତେବେଳେ ଆରମ୍ଭ ହବ କ'ଣ ହବ। ଆଉ ବହୁତ ବହୁତ ଧନ୍ୟବାଦ। ତାହେଲେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଯେ ନିଶ୍ଚୟ ସେମାନେ ଠାକୁରଙ୍କୁ ଦେଖିବାକୁ ଆସନ୍ତୁ। ପୁରୀରେ ପହଞ୍ଚିଗଲା ମାନେ ଠାକୁରଙ୍କର ପୁରା ଅଭୟ ହାତ ପୁରା ରହିଛି ଆମ ଉପରେ, ଆଶୀର୍ବାଦ ରହିଛି। ଯେମିତି ହେଲେ ଦର୍ଶନ ହବ, ଭଲ ହିଁ ଦର୍ଶନ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଭକ୍ତ ଟିକେ ଆମର ଭକ୍ତ ନା କୋଉ ଭାବରେ ମହାପ୍ରଭୁ ନେଉଛନ୍ତି? ସ୍ୱାଗତ। ଜୟ ଜଗନ୍ନାଥ ଟିଭି ନା କହିବେ? ଜୟ ଜଗନ୍ନାଥ। କ୍ଷଣ ପ୍ରଭା କର ନା କ୍ଷଣଙ୍କ ଭିତରେ ପଳେଇ ଆସିବା କଥା, ଡେରି କେମିତି ହେଲା? ଆଉ ହଁ ହେଲା, କୋଉଠୁ ଆସିଛନ୍ତି? ମୁଁ ନୟାଗଡ଼ରୁ ଆସିଛି। ମୁଁ କ୍ଷଣଙ୍କ ଭିତରେ ହିଁ ଠାକୁରଙ୍କୁ ଆଜି ଦର୍ଶନ କରିଛି। ଆଜି କ୍ଷଣ କ୍ଷଣ ପ୍ରଭା ପୁଣି ନୟାଗଡ଼ରୁ? ଆପଣ ନୟାଗଡ଼ରୁ ସିଧା ଆସିଛି? ନୟାଗଡ଼ରୁ ଆଜ୍ଞା ଆସିଛି, କ୍ଷଣଙ୍କ ଭିତରେ ଆସିଛି। ଆଉ କ୍ଷଣଙ୍କ ଭିତରେ ବି ଦର୍ଶନ ବି କରିଛି, କାହିଁକିନା ଏହା ହେଉଛି ମହାପ୍ରଭୁଙ୍କର ଡୋର, ତାଙ୍କ ବିନା ଆମେ କିଛି ନୁହଁ। ମୁଁ କ୍ଷଣଙ୍କ ଭିତରେ ଛାଡ଼ିବିନି ଆପଣଙ୍କୁ, ଅନୁଭୂତିରୁ କ୍ଷଣଙ୍କ ଭିତରେ ଆଉ ଯାଇପାରିବି। ନିଶ୍ଚୟ, ମୁଁ ଠିକ ଆର 8 ଦିନ ପୂର୍ବରୁ ଆସିଥିଲି, ମୋତେ କିନ୍ତୁ ଠାକୁର ଦେଖା ଦେଇନଥିଲେ, କାହିଁକି ନା ମୁଁ ଠାକୁରଙ୍କୁ ବହୁତ ଛୋଟ ରୂପରେ ଦେଖିଥିଲି। ଆଜି ତାଙ୍କଠୁ ଆପାଦମସ୍ତକ ଦର୍ଶନ କଲି, ଆଉ ମନ ଏତେ ଖୁସି ହେଉଛି। ଆଉ ଠାକୁରଙ୍କର ଅସୀମ କରୁଣା, ସେ ତ ହଟିଆ ନାଗର, ତାଙ୍କ ବିଷୟରେ ଆଉ କ'ଣ ଅଧିକା କହିବା? ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ କିଛି ନାହିଁ। ଆମ ପାଖରେ କ'ଣ? ବ୍ରହ୍ମା ଶଙ୍କର ହାତ ଯୋଡ଼ି ଦେଇଛନ୍ତି, ଆମେ ବା କୋଉ କ୍ଷେତ୍ର ମୂଳି? ତେବେ କ'ଣ ଆମେ ଅନୁଭବ କରିଛେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଟିକେ ଅନୁଭୂତିରୁ କିଛି ବାଣ୍ଟି ପାରିବା? ନିଶ୍ଚୟ, ଅନୁଭୂତି ତ ଅନେକ ଅଛି। ଯେତେବେଳେ ଠାକୁରଙ୍କୁ ଦେଖିଲେ ଅଜଣାରେ ଅଜାଣତରେ ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଏ, କାହିଁକି ନା ଠାକୁର ମାନେ ଜଗନ୍ନାଥ ଠାକୁର ଏମିତି ଜଣେ ଠାକୁର, ତାଙ୍କର ଅନୁଭୂତି ଆଉ ମାନେ ଯେତେ କହିଲେ ବି ଅବର୍ଣ୍ଣନୀୟ। ମୁଁ ଯେତେ ଥର ଆସିଛି, ମୁଁ ଭିନ୍ନ ଭିନ୍ନ ଅନୁଭୂତି ନେଇ ଯାଇଛି। କେତେବେଳେ ଚାହିଁଛି ତ ନାଇଁ ଆଜି ଠାକୁରଙ୍କୁ ପାଖରୁ ଦେଖିବି, ପାଖରୁ ଦେଖିଛି। କେତେବେଳେ ଚାହିଁଛି ତ ମୁଁ ଦୂରରୁ ଦେଖିବି, ମୁଁ ତାଙ୍କୁ ଦୂରରୁ ବି ଦେଖିପାରିଛି। ଆଉ ସେ ତ କେଉଁ ଧନ ଦେଇ ପୂଜିବି, ଆହେ କମଳା ବର ସଦା ଆଜ୍ଞାକାରୀ ଯାହାର ଇନ୍ଦ୍ରଚନ୍ଦ୍ର କୁବେର, କେଉଁ ଜଳେ ପାଦ ଧୋଇବି ପଦୁ ଗଙ୍ଗା ବାହାର, କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ପୂଜା କରିବି ଯାର ପଦ୍ମ ପୟର, କେଉଁ ହାର ଦେଇ ତୋଷିବି ଯାର କୌସୁଭ ହାର, କେଉଁ ନୈବେଦ୍ୟ ଦେବଇ ଯେହୁ ସୁଧାହାରି, କେଉଁ ସ୍ତୁତି ବାକ୍ୟ ପଢ଼ିବି ବାକ୍ୟ ଦେବୀ କିଙ୍କରି, ତୁଳସୀ କୁସୁମ ଦିନେ ମୁଁ ଦେଇ ନାହିଁ ପୟରେ, କିପରି ତରିବି ହରି ହେ ଭାବୁ ଅଛି ମନରେ, ମହାଭୟଙ୍କର କାଳ ସେ ନେଲା ବେଳେ ଉଟାରି, ଚରଣ ବଢ଼ାଇ ଦେବ କି ଆହେ ଶ୍ରୀଚକ୍ରଧାରୀ, ଡାକି ଡାକି ତୁମ୍ଭ ନାମ ହେ ଚାଲି ଯିବ ଜୀବନ, ତୁମ୍ଭ ଶ୍ରୀଚରଣେ ପଶିବ ମୋର ଏ ମନ ପ୍ରେଣ। ଜୟ ଜଗନ୍ନାଥ। ନିଜ ଲେଖା? ଆଜ୍ଞା, ନାଇଁ ନାଇଁ ମୋର ଲେଖା ନୁହେଁ, ନାଇଁ ମୋର ଲେଖା ନୁହେଁ, କିଏ ଲେଖିଛନ୍ତି ବି କହିପାରିବେନି। ଯାହା ହଉ ତାକୁ ବନେଇ ଦେଇଛନ୍ତି ସୁନ୍ଦର ଭାବରେ ଯିଏ ଲେଖିଛନ୍ତି, କାରଣ ଏମିତି ଖେଚେଡ଼ିଟିଏ ଆମକୁ ଭୋଗ ଲାଗିଲା, ଭାରି ସୁନ୍ଦର ବି ଲାଗିଲା, କାରଣ ଶେଷକୁ ଆଉ ଭଣତି ନାହିଁ। ମୁଁ ଅପେକ୍ଷା କରିଛି, କାରଣ ମଝିରେ ଇଏ କ'ଣ ହେଉଛି ନା, ଏଇ ଅଷ୍ଟଗୁଜରୀ ନବଗୁଜରୀ ପରେ ଯେଉଁ ଗୁରୁ ବନ୍ଦନା ଭିତରେ ରହିଛି, ମାନେ ମହାପ୍ରଭୁଙ୍କର ସୁନ୍ଦର ବନ୍ଦନା ଅଛି, ଗଙ୍ଗାଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର, ସନ୍ଥ ଅଚ୍ୟୁତଙ୍କର ଯେଉଁ ଲେଖା ତା ଭିତରେ ପୁରା ଏକଦମ ଘଣ୍ଟ ବାଡ଼େଇଲା ଭଳିଆ ପଦ ପୁରା ଶବ୍ଦ, ଇଏ କିନ୍ତୁ ଏମିତି ଭାବରେ ବର୍ଣ୍ଣନା କରାହେଇଛି, ମୁଁ କହିଲି ଲକ୍ଷ କୋଟି ଜଣେ ଭଣତି କେଉଁଠି ହେଇଛି ଦେଖିଲେ? ହଉ ତେବେ ଯାହା ବି ହଉ, ଭାବର କଥା ଇଏ ନିଶ୍ଚିତ ଭାବେ। ମୋ ନନାଙ୍କର ଇଏ ଆବୃତ୍ତି, ପ୍ରତ୍ୟେକ ଦିନର ଆବୃତ୍ତି, ନିଶ୍ଚିତ ଭାବରେ ମୁଁ ଶିଖିଛି ଆଉ ତାଙ୍କ ମନେ ରଖିକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ବହୁତ ଭଲ କଥା, କାରଣ ଯାହା ବି ହଉ ଯେମିତି ହେଲେ ଭାବରେ ଆମେ ଯେତେବେଳେ ବି ମୁଁ ଠାକୁରଙ୍କୁ ଦେଖେ ଅଟୋମେଟିକ ମୋର ମାନେ ଏ ଗୀତଟି ପ୍ରାର୍ଥନାଟି ମୋ ମୁହଁରୁ ନିଃସୃତ ହେଇଯାଏ। ଆଜ୍ଞା, ବାସ୍ତବରେ ଠିକ କଥା, ଇଏ ହେଉଛି ଗୋଟେ ଭାବର କଥା, ତା ମାନେ ସନ୍ଥ ଅଚ୍ୟୁତ ଗୋଟେ ଲେଖିଲେ ଆମେ କ'ଣ ଲେଖିପାରିବେ ନା? ମାନେ ଆମେ ବି ଲେଖିବା ଆମ ଭାବର କଥା, ସମସ୍ତେ ବି ଲେଖିବୁ, ଯିଏ ବି ଯାହା ଭାବରେ ସେ ଲେଖିଲେ, କିନ୍ତୁ ଦର୍ଶନ ସେଇ ଗୋଟିଏ ଯେ ତାଙ୍କ ପାଦକୁ ଆମର ମନ, ଆପଣ ସେ ପାଦକୁ ମନ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ୟେସ୍, ସବୁବେଳେ ଦେଖେ ମୁଁ।
जगन्नाथ टीवी जगन्नाथ किए न देखे सका पाइले प्रथम आगे टीवी जगन्नाथ भजन लगाए जदि लाइन न थी मोबाइल आम शुणु हाँ कटे बेसी कटेनि जदि जिते भी कटे लाइट विषय नंबर वन बहुत बहुत धन्यवाद मूल्यवान समय परिशेषरे अगणित जगन्नाथ प्रेमी को गोटे पदरे बार्ता जगन्नाथ स्वामी नयन पथगामी भव तुमे समस्त जगन्नाथ मंगल करंतु समस्त प्रभु भलरे डकंतु दया कर दीनबंधु दईतारी कृपा सिंधु जय जगन्नाथ दया कर दीनबंधु दईतारी कृपा सिंधु सुंदर भाव एवं सुंदर संदेश मूल्यवान समय पर आपको बहुत बहुत धन्यवाद बहुत गुड़े अनुभूति रहा आउ थरे आसीबे जते बेला आपण पळे जाउतले सार बदे नै के आसीले कि आपण कहिले कहिली जे मुटी के सेडी कोन चलछि कि ना शूटिंग चलछि मुगली मुटी के जाके करि परबे ना हम जाउ न पुनी पळौतली ना हम कने आइ मुटी के जिबी चलो कहि कि पुनी फेरिली शूटिंग भितरे शूटिंग ईटिंग माने सब प्रकार हे महाप्रसाद भोजन रो आनंद जगन्नाथ दर्शन रो आनंद अनुभूति रो आनंद खाली अभाव रहिला मु टिके खोजुछि कोठी सॉफ्ट खजा मिलिबो जो पुरी रो प्रसिद्ध खजा मैं ससुरों यही सीधा चाहिए मिल जाहर की गला बेल को चाहिए खोजुची खोजुची मिलकर ससुर बहुत बहुत धन्यवाद जय जगन्नाथ। हाँ भक्त मैंने भाभी था आम के देखू ये चली सीधा प्रसारण मध्यम आपुते द्वितीयतः आपण मैने अल्प समय पर यूट्यूब जय जगन्नाथ टीवी बस चेक करदे सीधा प्रसारण में आपण लाइव रे भी मोबाइल देखिपे यूट्यूब देखिपर तेब स्वागत करवा आम गहन आउ जे भक्त अच्छा जय जगन्नाथ टीवी की स्वागत ना कह कौट आीरकिशोर दास छतिया निकटस्थ अडम्बर ग्राम छतिया निकटस्थ अडम कौन अडम्बर अडम्ब जोड़का पहाड़ जो मणिनाग गुंफा मणिनाग गुंफा निकट अडम्बर ग्राम जगन्नाथ को ने छतिया आत आपनी आपण अनुभूति ने कारण जो भाई छतिया आसते मुझे अनुभूति ना डर मारा से ला शेष को बहु कथा कहले ना तक इच्छा हम जब जी मत छतिया लोक देखे भारी डर मारूँ काले आम जगन्नाथ को नहीं जी जी मुझ बूम धरी क्या पचार जगन्नाथ शीघ्र संगीत कर मुदावीरी नारी बदन कमल स्वाद मधुप रमा संभूर्ब्रह्म सुरपति गणेशार्जित पदे जगन्नाथ स्वामी नयन पथगामी भवतु मे जय जय जगन्नाथ जय जय जगन्नाथ जगतर नाथ कालिया शांत अनंत कोटि ब्रह्मांडर नायक चरण चरण कमल तले अनंत कोटि दंडवत प्रणाम मणिमा अनंत कोटि दंडवत प्रणाम शुभ नाम बीरकिशोर दास बीरकिशोर सार कौन रही जीवन काल भितर अनुभूति एबकार गोटे मुझे अनुभूति कहूँ आज्ञा यूब निकट कोड़े पचीस दिन तलर घटना आम सांग वृंदावन जाइलु डिसेम्बर मस वृंदावन जावा भितर जन बंधुक सहित मोर टे संपर्क हो जाकर कटक आउ सी एवं सी खूब कम दिन भितर आसी वृंदावन जीवा आसवापर आसीपार नी पुरी महाप्रभु को दर्शन करने से खूब कम दिन भितर महाप्रभु को दर्शन करने आसी मत जो आसी मत कहले कि मुझे महाप्रभु को दर्शन करने कह ठीक अच्छे आम तो जापारे तुम्हें जाओ तेल दर्शन करके आस सी जब दर्शन करके गले पर कहली कि आपण तो जाते मोपाई कौन आनी महाप्रभु प्रसाद आनी तो महाप्रभु भल अच्छा तो ना हाँ ठीक अच्छे कि प्रसाद मो पाखे अच्छे कितनी आज्ञा आपण को मिछ मत सत मु ठीक मु दुकान थाए से दिन सन्ध्या समय जड़े बंधु जा मत जा दौरान कि आप कहते आ प्रसाद पाइबापी आप प्रसाद निुस भी दे मैंने कौन कह आज्ञा मु हतवाक्य गली ठाकुर
ସତରେ କ'ଣ ତମେ ମୋ ପାଇଁକା ପଠେଇ ଦେଇଛନ୍ତି ଆପଣ ତୁଳସା ଆଉ ସେଇ ମହାପ୍ରସାଦ ଯୋଉଟାକି ମୁଁ କେବେ ଚିନ୍ତା ବି କରିନଥିଲି ଆଜ୍ଞା। କାରଣ ସେ ବନ୍ଧୁ କୋଉଠି ଥିଲେ? ସେ ବନ୍ଧୁ ହେଉଛନ୍ତି କଟକର ବନ୍ଧୁ, ସେ ଆସିଥିଲେ ଏଠିକି କିନ୍ତୁ ସେ ମୋ ପ୍ରସାଦ ନେଇଛନ୍ତି ମୋତେ ଦେଇପାରିନାହାନ୍ତି। କିନ୍ତୁ ଅନ୍ୟ ଜଣେ ବନ୍ଧୁ ଯାଇଥିଲେ ଆମ ଗାଁ ପାଖ ଗାଁର ଜଣେ ବନ୍ଧୁ, ସେ ଆଣି ଠିକ ସେଇଦିନ ସନ୍ଧ୍ୟାରେ ଆଣି ପହଞ୍ଚାଇଦେଲେ, ଯେଉଁଟାକି ମୁଁ ଆଉ କିଛି କହିବା ପାଇଁ କିଛି ଭାଷା ବି ପାଉନି, ଯାହାକି ପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ଯାହାକି ମାନେ ଭାବର ଠାକୁର, ମୁଁ କିଛି ତାଙ୍କୁ ମାଗେନି ଆଜ୍ଞା, କେବେ ବି ମୁଁ ତାଙ୍କୁ କେବେ ମାଗେନି। ନିଶ୍ଚିତ ଭାବରେ ତାଙ୍କୁ ମାଗିଲେ ବି ମିଳେନି, କିନ୍ତୁ ମନ ଭିତରେ ଭାବିଦେଲେ ତାହା ମହାପ୍ରଭୁ ପୂରଣ କରିଦିଅନ୍ତି, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା, ସବୁଦିନ ସବୁଦିନ ଦେଖୁ ଆମେ। ମୁଁ ମୋ ଦୋକାନରେ ବି ଟିଭି ରଖିଛି, ଘରେ ବି ଟିଭି, ମୁଁ ଯେତେବେଳେ ବି ଫାଙ୍କା ପାଏ ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ଟାଇମ୍ ଦେଖେ। କ'ଣ ବାର୍ତ୍ତା ଦେବାକୁ ଚାହିଁବି ଅଗଣିତ ଜଗନ୍ନାଥ ପ୍ରେମୀ? ସକାଳୁ ଉଠିଲେ କୁହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଞ୍ଜ ନହିଁ ଗଲେ କୁହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଶତ୍ରୁକୁ ଦେଖିଲେ କୁହ ଜୟ ଜଗନ୍ନାଥ, ମିତ୍ରକୁ ଦେଖିଲେ କୁହ ଜୟ ଜଗନ୍ନାଥ, ଏକଇ ଯୁଗରେ ବଞ୍ଚିବାକୁ ହେଲେ ସେଇ ଏକା ଗୋଟିଏ ସତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ମୋର ଭକ୍ତମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ଏତିକି କହିବି, ଏ କଳିଯୁଗରେ ଜଗନ୍ନାଥ ହିଁ ମହାପ୍ରଭୁ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବତା, ଯାହାଙ୍କ ସ୍ମରଣରେ ଯାହାଙ୍କର ହୃଦୟରେ ଯଦି ଆପଣମାନେ ତାଙ୍କୁ ଭାବି ନେବେ ଥରେ, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ସବୁକିଛି ପୂର୍ଣ୍ଣ ହୋଇଯିବ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ହାଲୋ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା ନାହିଁ, ଏବେ ଆଉ କାର୍ଯ୍ୟସୂଚୀ ନାହିଁ, ଏବେ ସିଧା ସୁନାମଧନ୍ୟା କଣ୍ଠଶିଳ୍ପୀ।